ଆଜି ଆମେ ତରାତାରିଣୀ ଯାଇଥିଲୁ। ତେଣୁକରି ତରାତାରିଣୀରୁ ତଳକୁ ହୋଲି ଜଳଖିଆ ଖାଇବା ପାଇଁ ଜଳଖିଆ ହୋଟେଲକୁ ଗଲୁ। ଦେଖନ୍ତୁ ଏଠି ତରକାରୀ ଟିକେ ଗରମ କରୁଛନ୍ତି। ଗରମ ତରକାରୀ ଖାଇଲେ ଟିଫିନ୍ ଖାଇବାକୁ ଭଲ ଲାଗେ। ଆମ ଗଣି ଏଠି ଏଡ଼ିନି ଖାଉଛି, ତାକୁ ଭାରି ଭୋକ, ତେଣୁକରି ତାକୁ ଗୋଟେ ଏଡ଼ିନି ଆମେ ଖୁଆଇ ଦେଉଛୁ। ଦେଖନ୍ତୁ ଆଳୁ ଚପ, ପୁରୀ, ସିଙ୍ଗଡ଼ା, ମସଲା ସୁଜି ସବୁ ଅଛି। ଏଡ଼ିନି ଯିଏ ଯାହା ଖାଇବ ନିଜ ନିଜ ଇଚ୍ଛା ଅନୁସାରେ ଏଠି ଆମେ ଟିଫିନ୍ ଖାଉଛୁ। ଏଠିର ତରକାରୀ ଖାଇବା ପାଇଁ ଭଲ ଟେଷ୍ଟ ରହେ। ଦେଖନ୍ତୁ ଆମ ବାବୁ ପାଇଁକି ଏଠି ଏଡ଼ିନି ବଢ଼ା ହେଉଛି। ଆମ ବାବୁଙ୍କର ପ୍ରିୟ ଏଡ଼ିନି, ତେଣୁକରି ସେଥିରେ କିଛି ତରକାରୀ ଚଟଣି। ଦେଖନ୍ତୁ ସାଙ୍ଗମାନେ ଆମ ବାବୁ ପାଇଁକି ଏଡ଼ିନି ଧଳା ଚଟଣି, ଟମାଟୋ ଚଟଣି, ଟମାଟୋ ସସ୍। ଆମ ବାବୁ କେବଳ ଏଡ଼ିନି ହିଁ ଖାଏ। ବଡ଼ା, ସିଙ୍ଗଡ଼ା, ପୁରୀ, ତେଲ ଜିନିଷ କିଛି ଖାଇବାକୁ ଇଚ୍ଛା କରେ। ଦେଖ ଏଠି ଆମର ଗଣି ଟିକେ ଟିକେ ଏଡ଼ିନି ଖାଉଛି। ବାବୁ ଆମର ଏଡ଼ିନି, ଆମ ପୁତୁରା ବଣ୍ଡା, ଆମର ପୁତୁରା ଜୋଇଁ ପୁଅ ତା ଟିଫିନ୍ ସେ ଖାଉଛି। ଦେଖନ୍ତୁ ଟିକେ ତରକାରୀ ମାଗିଲାରୁ ତରକାରୀ ବି